ଗତକାଲି ବାଣୀବିହାର ୟୁନିଭର୍ସିଟିରେ ଦେଖିବାକୁ ମିଳିଥିଲା ଉତ୍ତେଜନା, ଛାତ୍ର ଏବଂ ଅଣଛାତ୍ର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ସେମାନେ ହଷ୍ଟେଲ ମଧ୍ୟରେ ପଶି ଛାତ୍ରମାନଙ୍କୁ ମାଡ଼ପିଟା ମଧ୍ୟ କରିଥିଲେ। ତାରି ପ୍ରତିବାଦରେ ଆଜି ଛାତ୍ରମାନେ ବାଣୀବିହାର କ୍ୟାମ୍ପସ୍ ଭିତରେ ବିସିଙ୍କ ଅଫିସ ଆଗରେ ବସିଛନ୍ତି ଧାରଣାରେ। ଆପଣମାନେ ଦେଖିପାରୁଥିବେ ପୋଲିସମାନେ ମଧ୍ୟ ମୁତୟନ ହୋଇଛନ୍ତି। କ'ଣ ରହିଛି ସେମାନଙ୍କ ଦାବି ଓ କ'ଣ ପାଇଁ ଆଜି ସେମାନେ ଏଠି ପ୍ରତିବାଦରେ ବସିଛନ୍ତି ସେ ସମ୍ପର୍କରେ ଗତକାଲି ଗଣ୍ଡଗୋଳ ହୋଇଥିଲା ଆପଣମାନଙ୍କ ଛାତ୍ର ଯେଉଁମାନେ ହଷ୍ଟେଲରେ ବସିକି ସେମାନଙ୍କୁ ମଧ୍ୟ ବାଡ଼ିଥିଲେ। କ'ଣ ରହିଛି ଦାବି ଅଛି ଯେଉଁ ପ୍ରତିବାଦରେ ଏଠି ବସିଛନ୍ତି? ଦେଖନ୍ତୁ, ହଷ୍ଟେଲ କ୍ୟାଣ୍ଟିନ ବିଜେଡି ଛାତ୍ର ବିଜେଡି ତାଙ୍କ ଅଧୀନକୁ ନେଇଯାଇଛନ୍ତି। ଆମେ ଯଦି ଖାଇବା ମାଗୁଛୁ ଭଲ ଖାଦ୍ୟ ଦେଉନାହାନ୍ତି, ବାସି ଖାଦ୍ୟ ଦେଉଛନ୍ତି, ଅତି ନିମ୍ନମାନ ଖାଦ୍ୟ ଦେଉଛନ୍ତି। କରୋନା ପରେ ଯାହାଦ୍ୱାରା ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି, ଆମେ ସ୍ୱର ଉତ୍ତୋଳନ କରିବା ଆମେ ସ୍ୱର ଉତ୍ତୋଳନ କଲାରୁ ଆମକୁ ମାଡ଼ ମାରିଲେ, ଆମକୁ ଧମକ ଦେଲେ, ପ୍ରତି ରୁମ୍ରେ ପଶିକି ବାଡ଼େ ବୋଲି କହିଲେ। ଆମେ ଯେତେବେଳେ ସ୍ୱର ଉତ୍ତୋଳନ କଲୁ ଆମକୁ ମଧ୍ୟ ମାଡ଼ ମାରିଲେ। ଆମେ ଚାହୁଁଛୁ କ୍ୟାମ୍ପସ୍ରେ ଶାନ୍ତି ଚାହୁଁ, ଏବଂ ଦେଖନ୍ତୁ ବିଜେପି ନେତାମାନେ ଏଠି ସବୁ କାମ ନେଉଛନ୍ତି, ମାନେ କ୍ୟାମ୍ପସ୍କୁ ଲୁଟି ସାରିଲେଣି, ପିଲାଙ୍କର ମାନେ ପିଲାଙ୍କ ଉପରେ ଚାପ ପକାଉଛନ୍ତି, କହୁଛନ୍ତି ଆମେ ଯାହା ଖାଇବାକୁ ଦେବୁ ତୁମେ ଖାଇବାକୁ ବାଧ୍ୟ, ଯଦି ନ ଖାଉଛ ଚୁପ୍ ରୁହ ନହେଲେ ଆମେ ତୁମକୁ ମାରିବୁ ହାଣିବୁ। ଏପରି ଭାବେ ଛାତ୍ର ବିଜେଡ଼ି ବିଶେଷ କରି ରାଜେଶ ରାଜ ସ୍ୱାଇଁ ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବିଶେଷ କରି ଧମକ ରଶ୍ମିରଞ୍ଜନ ଯିଏ କ୍ୟାମ୍ପସ୍ ନେଇଛନ୍ତି, ଯିଏ କ୍ୟାମ୍ପସ୍ରେ ଏକ ନମ୍ବର ହଷ୍ଟେଲରେ କ୍ୟାଣ୍ଟିନ୍ ନେଇଛନ୍ତି, ସିଏ ମଧ୍ୟ ଧମକ ଦେଉଛନ୍ତି ଆମେ ଯେପରି ଦେବୁ ତୁମେ ଖାଇବାକୁ ବାଧ୍ୟ ନହେଲେ ଆମେ ତୁମକୁ ମାରିବୁ। ଆମେ ଚାହୁଁଛୁ କ୍ୟାମ୍ପସ୍ରେ ଶାନ୍ତି, ଆମେ ଚାହୁଁ ରିଆଡ଼ମିସନ୍ ଫିସ୍ ଛାଡ଼, ଆମେ ଚାହୁଁ ହଷ୍ଟେଲ ଫିସ୍ ଛାଡ଼। ଏଇ ପ୍ରତିବାଦ ନେଇ ଆମେ ଏଠି ବସିଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଯେପର୍ଯ୍ୟନ୍ତ କ୍ୟାମ୍ପସ୍ରେ ବିଜେଡ଼ି ଗୁଣ୍ଡାମାନେ ଗିରଫ ନ ହୋଇଛନ୍ତି ଆମେ ଏଠି ଉଠିବୁନି, ଆମ ପ୍ରତିବାଦ ଚାଲୁ ରହିବ। କ୍ୟାମ୍ପସ୍ରେ ଶାନ୍ତି ବଜାୟ ରହୁ, ତା ସହିତ ଯେଉଁ ହେଉଛି ଆଡ଼ମିସନ୍ ଫି, ତା ସହିତ ଯେଉଁ ହଷ୍ଟେଲ ଫି ଛାଡ଼ କରିବା ଦାବି ମଧ୍ୟ ହେଉଛି। ଆପଣ କ'ଣ କହିବାକୁ ଚାହିଁବେ? ଗଲି ଗଣ୍ଡଗୋଳ ହେଲା, ଆଜି ଆପଣମାନେ ପ୍ରତିବାଦ କରିବା ପାଇଁ ଡିସିଙ୍କ ଅଫିସ୍ ସାମ୍ନାକୁ ଆସିଛନ୍ତି, ତା ସହିତ ଦାବି ଗୁଡ଼ାଏ ରହିଛି କି ହଷ୍ଟେଲ ଫି ଛାଡ଼ କରନ୍ତୁ, ତା ସହିତ ଯେଉଁ ଆଡ଼ମିସନ୍ ଫି ରହିଛି ତାକୁ ଛାଡ଼ କରିବା ପାଇଁ। କ'ଣ ହେଉଛି ଘଟଣା, ଅଣଛାତ୍ରମାନେ ପ୍ରବେଶ କାହିଁକି କରୁଛନ୍ତି ବୋଲି ଭାବୁଛନ୍ତି? ମୁଁ ହେଉଛି ବିଶ୍ୱରଞ୍ଜନ ରାଉତ, ପିଜି ଦ୍ୱିତୀୟ ବର୍ଷ ହିଷ୍ଟ୍ରି ଡିପାର୍ଟମେଣ୍ଟ। ଦେଖନ୍ତୁ, ଉତ୍କଳ କ୍ୟାମ୍ପସ୍କୁ ଗୋଟିଏ ମାନେ ଗୋଟେ ମାନେ ରାଜନୈତିକ ସ୍ଥଳର ଆଡ଼୍ଡା ବନାଇ ଦେଇଛନ୍ତି ଆମର ବିସିଜେଡ଼ିର ଗୁଣ୍ଡାମାନେ, ସେ ହେଲେ ରାଜେଶ ରାଜ ସ୍ୱାଇଁ ଆଉ ହେଲା ରଶ୍ମିରଞ୍ଜନ ପରିଡ଼ା। ଯେହେତୁ ଆମର କ୍ୟାମ୍ପସ୍ରେ ଆମକୁ ସୁରକ୍ଷା ନାହିଁ କି ଶାନ୍ତି ନାହିଁ, ସେଇ ଲାଗି ଆମର ଆଜି ରାଜରାସ୍ତାକୁ ଆମର ଷ୍ଟୁଡ଼େଣ୍ଟ ଏକତା ହୋଇକି ଓହ୍ଲାଇ ଆସିଛନ୍ତି। କାହିଁକିନା ଯେତେବେଳେ ଆମର କ୍ୟାଣ୍ଟିନ୍ରେ ଖରାପ ଖାଇବା ଦେଲେ, ଯେଉଁ ଖାଇବା ବି ଖାଇ ହେବ ନାହିଁ, କି ଯେଉଁ କ୍ୟାଣ୍ଟିନ୍ରେ ମାନେ ଭାତ ତ କହିବା କଥା ନୁହଁ, ଛାଡ଼ ଡାଲିରେ ତ ପାଣି ମିଶେଇ ସେ ଯାହା କରୁଛନ୍ତି ଛାଡ଼, ସେ କଥା କହିବାରୁ କାଲି ସନ୍ଧ୍ୟାରେ ଛାତ୍ର ବିଜେଡ଼ିର ଗୁଣ୍ଡାରାଜ ଏଠି ଆସିକି ଆମକୁ ଧମକାଉଛନ୍ତି, ଶୋଧୁଛନ୍ତି, କହୁଛନ୍ତି ଆମେ ଯାହା ଦେବୁ ଖାଇବାକୁ ତୁମେ ସେଇଆ ଖାଇବାକୁ ବାଧ୍ୟ। ତାପରେ ଏ କରୋନା ମହାମାରୀ ସ୍ଥିତିରେ ଯେହେତୁ ହଷ୍ଟେଲ ଫି ଆଉ ହେଲା ରିଆଡ଼ମିସନ୍ ଫି ଯେହେତୁ ବୃଦ୍ଧି ପାଇଛି, ଆମେ ସେଇଟା କମ୍ କରିବାକୁ ନହେଲେ ଟୋଟାଲ 50% ଛାଡ଼ କରନ୍ତୁ, ନହେଲେ ଟୋଟାଲି ଛାଡ଼ କରନ୍ତୁ। ସେଥିପାଇଁ ଆଜି ଆମର ଛାତ୍ର ସମାଜ ଆଜି ଭିସି ଅଫିସ ସାମ୍ନାରେ ଆଜି ଯେଉଁ ଦାବି କରି ବସିଛି, ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି ଆମ ପିଲା ସେମିତି ଅନଶନରେ ବସିବେ, ଖାଇବେନି ପିଇବେନି, ସେମିତି ବସିଥିବେ। ଏତିକି କୁହନ୍ତି, ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେଇ ପର୍ଯ୍ୟନ୍ତ ପ୍ରତିବାଦରେ ବସିବେ, ଏବଂ ଯାହା ରହିଛି ସେମାନଙ୍କ ଦାବି କି ଅଣଛାତ୍ରମାନଙ୍କୁ କଲେଜ ଭିତରେ ପ୍ରବେଶ ନ ହେଉ, ଶାନ୍ତି ବଜାୟ ରହୁ, ଯାହା ରହିଛି ଆଡ଼ମିସନ୍ ଫି ତାକୁ ଛାଡ଼ କରାଯାଉ, ହଷ୍ଟେଲ ଫି ଛାଡ଼ କରାଯାଉ, କ୍ୟାଣ୍ଟିନ୍ରେ ସୁଷମ ଖାଦ୍ୟ ଯାହା ରହିଛି ଦିଆଯାଉ ବୋଲି ଯାହା ଛାତ୍ରମାନଙ୍କ ଦାବି ରହିଛି। ପ୍ରତିବାଦ ନେଇକି ସେମାନେ ଅଫିସ୍ ଘେରାଉ କରିଛନ୍ତି, ତା ସହିତ ଆଉ ବି କିଛି ଛାତ୍ର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କି ମୁଖ୍ୟ କାରଣ କ'ଣ, ଯେ କଲେଜ ଭିତରେ ଅଣଛାତ୍ର କାହିଁକି ପ୍ରବେଶ କରୁଛନ୍ତି, ଆଉ କ'ଣ କ'ଣ ରହୁଛି ମୁଖ୍ୟ କାରଣ ଅଣଛାତ୍ର ପ୍ରବେଶ କରିବାର? ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ପୂର୍ବ ରାତିର ଉତ୍କଳ ୟୁନିଭର୍ସିଟି ଏକ ନମ୍ବର ହଷ୍ଟେଲର ଘଟଣା କେବଳ କାଲିର ନୁହେଁ, ବର୍ଷ ବର୍ଷ ଧରି ବିସିଜେଡ଼ିର କୁଜି ନେତାମାନେ ତାଙ୍କର କବ୍ଜା କରି ଚାଲିଛନ୍ତି। ସେ କହୁଛନ୍ତି ଆମର 2015, 2016, 2017 ଆମେ ସବୁ କ୍ୟାଣ୍ଡିଡ଼େଟ୍ ଜିତିଥିଲୁ, ଉତ୍କଳ ୟୁନିଭର୍ସିଟି ତାଙ୍କ ବାପାଙ୍କର, ସେ ତାଙ୍କ ଦାବି ହେଉଛି ଉତ୍କଳ ୟୁନିଭର୍ସିଟି ଆମର, ଆମ ବାପାଙ୍କର, ଆମେ ଯାହା କହିବୁ ଉତ୍କଳ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଏବଂ ସମସ୍ତ ଅଧିକାରୀ ସେମିତି ହିଁ ଚାଲିବେ। କିନ୍ତୁ ଏଇ ଆମେ ଯେଉଁ ଆଇ କାର୍ଡ଼ ଦିଆହେଇଛି, ସେ ଆଇ କାର୍ଡ଼ରୁ ଭାବୁଛନ୍ତି ଏଇ ଆଇ କାର୍ଡ଼ କିଛି ଭ୍ୟାଲୁ ନାହିଁ, ତାଙ୍କୁ ଏବେ ସମୟ ଆସିଛି ଏଇ ଆଇ କାର୍ଡ଼ର ଜବାବ ଦେବା ପାଇଁ, ଏଇ ଆଇ କାର୍ଡ଼ କ'ଣ ଭ୍ୟାଲୁ ଅଛି ତାକୁ ଉଚିତ ଦେବା ପାଇଁ ଆଜି ସମସ୍ତ ଛାତ୍ରମାନେ ଆଜି ଏକାଠି ହେଇଛୁ ଏହାର ଜବାବ ପାଇଁ, ଏବଂ ତୁମ ଗୁଣ୍ଡାରାଜ ଆଜିଠୁ ହିଁ ଚଳିବ ନାହିଁ, ଏହା ହେଉଛି ଛାତ୍ରମାନଙ୍କ ଏକମାତ୍ର ଲକ୍ଷ୍ୟ। ଏତେ ସବୁ
समस्या होची विसु को जणै छन ने विसु ता परे पड़े रखले नि देखु विसु को एप्लीकेशन दिया हैतला एवं कुहा हैतला मध्य बारंबार कहिबा सते से जानि पाउ छन छात्र मान को असुविधा हो सते से कोनोसे नि पदकम नेउ नाहांति जहाँ फल आज आम छात्र समस्त एकाठी होचु एवं सी कहते गुंडाराज सी जी भाइस चांसलर कथा मानुना डरे कि रखुच समस्त प्रशासन को डरे कि रखुं जे आम जहाँ कहू भाइस चांसलर से कहे प्रशासन से कहे उत्कल यूनिवर्सिटी से ही चलो बास दाबी हूँ या कि आई कार्ड रैल्यू से जानना छात्र समाज छात्र शक्ति कौन से जानना आज समय आत्र शक्ति कौन ताक देखे जहाँ गोटे बड़ा प्रवेश कर।